ତେବେ ଆପଣ ଭଜନ ବି ଗାଆନ୍ତି, ଆଧୁନିକ ବି ଗାଆନ୍ତି, କିନ୍ତୁ କେଉଁ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ପସନ୍ଦ, ବେଶୀ ଭଲ ଲାଗେ ଗାଇବା ପାଇଁ? ମୋତେ ଭଜନ ବେଶୀ ଭଲ ଲାଗେ, ଯେହେତୁ ସେଇଟା ମୋ ସୋଲ୍ ସହିତ ବହୁତ ଜ୍ୟାଦା କନେକ୍ଟ ଅଛି, ଆଉ ଦୁଇଟା ଯାକ ଆକ୍ଚୁଆଲି ଭଲ ଲାଗେ। ଯେତେବେଳେ ଷ୍ଟ୍ରେସ୍ରେ ଥାଆନ୍ତି କହୁଛନ୍ତି ଆପଣ, ଟିକେ ମୁଡ୍ ଅଫ୍ ଥିଲେ ଗୀତ ଗାଆନ୍ତି, କ'ଣ କ'ଣ ଗାଆନ୍ତି, ଭଜନ ଗାଆନ୍ତି ନା ଆଧୁନିକ ଗାଆନ୍ତି? ସେତେବେଳେ ଯାହା ମୁଡ୍ ଥିବ ସେଇ ଅନୁସାରେ ନେଇକି। ଆଚ୍ଛା, ତାହେଲେ ଆମକୁ ଗୋଟେ ଆପଣଙ୍କର ଯେଉଁ ମୁଡ୍ ଅଫ୍ ଥିଲା ବେଳେ ଯେଉଁ ଗୀତ ଆପଣ ନିଜକୁ ଖୁସି କରିବା ପାଇଁ ଗାଆନ୍ତି, ଆମକୁ ଗାଇକି ଟିକେ ଶୁଣାନ୍ତୁ। ଆଚ୍ଛା, ଠିକ୍ ଅଛି। ଆଖି ତୋର ନିଦ ମୋର ଚୋରୀ କରି ନେଇଗଲା, ଚାଲୁ ଚାଲୁ ପାଦ ମୋର ତୋ ପାଖେ ଅଟକି ଗଲା, ସ୍ୱପ୍ନ ମୋର ରାତି ସାରା ତୋ ଚେହେରାଟା ଆଙ୍କୁ ଥିଲା, ଏ ପବନ ବି ମୋ କାନରେ ତୋ କଥା କହୁଥିଲା, ବିନା ଫଗୁଣରେ ବିନା ଅବିରରେ ରଙ୍ଗେଇ ଦେଲୁ ତୋ ସାଥିରେ ମୋ ଜୀବନର ଖୁସି ସବୁ, ଲେଖିଦେଲି ତୋ ନାରେ ପୁଅଟି ତୁ ନା ଯାଦୁକର, ଗୋଟେ କବିତାଟି କୋ ପ୍ରେମର ତୁ ସାଜିଲୁ ମୋର ସ୍ୱପ୍ନର ସହର, ମୋହଠୁ ବି ମିଠା ପ୍ରେମ ତୋର। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।